রাজ্যের তিন দিন প্রবল বর্ষা কেন্দ্রীয় বঙ্গোপসাগর অঞ্চলের সক্রিয় লঘুচাপ ঘনীভূত হয়ে পশ্চিম কেন্দ্রীয় বঙ্গোপসাগর তথা আখপাখ অঞ্চলের ওয়েলমার্ক লো প্রেসরে পরিণত হয়েছি। এহা আজি অবপাত্র রূপ নেইপারে এবং পরবর্তী 24 ঘণ্টায় গভীর অবপাত্রে পরিণত হবার সম্ভাবনা রয়েছে। এর প্রভাবে উপকূলবর্তী ওড়িশার অধিকাংশ স্থানের বর্ষা হয়েপারে বলে পানিপাক কেন্দ্র পক্ষের সূচনা দিয়েছে। বিশেষ করে গজপতি ও গঞ্জামে প্রবল অতি প্রবল বর্ষা হবার সম্ভাবনা রয়েছে। তলিয়া অঞ্চলের পা জমিবা সহ ভূস্খলন হয়েপারে, কচা ঘর ও রাস্তা প্রভাবিত হয়েপারে। এথিপাই এই দুইটি জেলা অরেঞ্জ ওয়ার্নিং জারি করা যাইছি। সেইপরি পুরী, জগৎসিংহপুর, কেন্দ্রাপড়া, ভদ্রক, বালেশ্বর, রায়গড়া, কোরাপুট ও মালকানগিরি এই আটটি জেলা ইয়েলো ওয়ার্নিং জারি করা যাইছি। ସେହିପରି ଆସନ୍ତାକାଲି ଗଞ୍ଜାମ, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ଓ ବାଲେଶ୍ୱର ଆଦି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏହାସହ ଗଜପତି, ଖୋର୍ଦ୍ଧା, କଟକ, ଯାଜପୁର, ମୟୂରଭଞ୍ଜ ଓ ଢେଙ୍କାନାଳକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। 24 ତାରିଖରେ ବାଲେଶ୍ୱର, ମୟୂରଭଞ୍ଜ, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା ଓ ଜଗତସିଂହପୁରରେ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଦେଇଛି ପାଣିପାଗ କେନ୍ଦ୍ର। ଏହି ସମୟରେ ସମୁଦ୍ର ଅଶାନ୍ତ ରହିବା ସହ 40-50 କିମି ବେଗରେ ପବନ ବହିବ। ସେଥିପାଇଁ ଆସନ୍ତା 24 ତାରିଖ ଯାଏଁ ସମୁଦ୍ର ମଧ୍ୟକୁ ମତ୍ସ୍ୟଜୀବୀଙ୍କୁ ଯିବାକୁ ବାରଣ କରାଯାଇଛି। ତେବେ ସମ୍ପର୍କିତ ଅଧିକ ସୂଚନା ଦେବେ ଭୁବନେଶ୍ୱରରୁ ଆମ ପ୍ରତିନିଧି କବିତା ବାରିକ। କବିତା, ଯଦି କହିବା ରାଜ୍ୟରେ ତିନି ଦିନ ପ୍ରବଳ ବର୍ଷା ହେବ ଏବଂ ଯଦି କହିବା ଏଥର ଦଶହରାରେ ଭିଜିବ ଓଡ଼ିଶା, ତେବେ ଅଧିକା ଅପଡେଟ୍ କ'ଣ ରହିଛି? କେଉଁ ସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି ଏବଂ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି? ଦେଖନ୍ତୁ ସ୍ୱପ୍ନା, ଯଦି କହିବା ଯେଉଁ ଲଘୁଚାପ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଯେଉଁ ଲଘୁଚାପ ତାହା ବର୍ତ୍ତମାନ ସକ୍ରିୟ ରହିଛି, ତା'ର ପ୍ରଭାବରେ ରାଜ୍ୟରେ ବର୍ଷା ଜାରି ରହିଛି। ଯଦି କହିବା ଦୁଇଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଥିବା ବେଳେ ଆଠଟି ଜିଲ୍ଲାକୁ ଦୁଇଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଥିବା ବେଳେ ଆଠଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି ପାଣିପାଗ ବିଭାଗ ପକ୍ଷରୁ। ଯେଉଁ ୱେଲମାର୍କ ଲଘୁଚାପଟି ୱେଲମାର୍କରେ ପରିଣତ ହୋଇ ବର୍ତ୍ତମାନ 24 ଘଣ୍ଟା ମଧ୍ୟରେ ତାହା ଅବପାତର ରୂପ ନେବାର ଆଶଙ୍କା କରାଯାଉଛି, ତାପରେ ତାହା ଗଭୀର ଅବପାତର ରୂପ ନେଇପାରେ। ଯଦି ଆମେ ଟ୍ୱିନ୍ ସିଟି କଥା କହିବା, ବର୍ତ୍ତମାନ କିଛି ଜାଗାରେ ଝିପଝିପ୍ ବର୍ଷା ସହ କେଉଁଠି ପ୍ରବଳ ବର୍ଷା ହେଉଛି, ତା ସହିତ ପାଗ ମଧ୍ୟ ମେଘୁଆ ରହିଛି। ତା ସହିତ ବିଶେଷ କରି ସତର୍କ ରହିବାକୁ କୁହାଯାଇଛି। ଗଞ୍ଜାମ, ଗଜପତି ଜିଲ୍ଲାକୁ ଆଜି ପାଇଁ ପ୍ରବଳରୁ ଅତି ପ୍ରବଳ ବର୍ଷା ସହ ସତର୍କ ରହିବାକୁ ମଧ୍ୟ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତା ସହିତ କହିବାକୁ ଚାହିଁବି, ଦକ୍ଷିଣ ଓଡ଼ିଶା, ଦକ୍ଷିଣ ଉପକୂଳ ଓଡ଼ିଶା ଏବଂ ଉତ୍ତର ଉପକୂଳ ଓଡ଼ିଶାକୁ ବିଶେଷ କରି ସତର୍କ ରହିବାକୁ କୁହାଯାଇଛି। ତା ସହିତ ଏହା ଦୁଇ ଦିନ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ। 22-24 ତାରିଖ ସମୁଦ୍ର ମଧ୍ୟକୁ ମତ୍ସ୍ୟଜୀବୀମାନଙ୍କୁ ନ ଯିବା ପାଇଁ ବାରଣ କରାଯାଇଛି। ଏହାସହ ଯେଉଁ ଏହା ଗଭୀର ଅବପାତର ରୂପ ମଧ୍ୟ ନେଇପାରେ, ତା ସହ ସତର୍କ ରହିବା ପାଇଁ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଯେମିତି କହିଲି, ଦୁଇଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଏବଂ ଆଠଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ସେହି ଦୁଇଟି ଜିଲ୍ଲା ହେଉଛି, ଯଦି କହିବା ଗଞ୍ଜାମ, ଗଜପତିକୁ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଥିବା ବେଳେ କୋରାପୁଟ, ମାଲକାନଗିରି, ପୁରୀ, ଜଗତସିଂହପୁର, କୋରାପୁଟ, ରାୟଗଡ଼ା ଏସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ପାଣିପାଗ ବିଭାଗ ପକ୍ଷରୁ। ତା ସହିତ ସତର୍କ ରହିବା ପାଇଁ ମଧ୍ୟ କୁହାଯାଇଛି। ନିଶ୍ଚିତ ଭାବେ ଯେଭଳି ଆପଣ ସୂଚନା ଦେଉଥିଲେ କବିତା, ତିନି ଦିନ ଯାଏଁ ରାଜ୍ୟରେ ପ୍ରବଳ ବର୍ଷା ଏବଂ ପରବର୍ତ୍ତୀ 24 ଘଣ୍ଟାରେ ଏହା ଗଭୀର ଅବପାତରେ ମଧ୍ୟ ପରିଣତ ହେବ। ତେବେ କବିତା ସ୍ୱାଇଁ, ଆପଣଙ୍କ ସମସ୍ତ ସୂଚନା ପାଇଁ ଧନ୍ୟବାଦ।